କେତେ ଆଗେଇଲା ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ? ପାଙ୍କତିରା ଜଳସେଚନ ପ୍ରକଳ୍ପର ସ୍ଥିତି କ'ଣ? ଫିସରୀ କଲେଜ ନେଇ ସରକାରଙ୍କ ଘୋଷଣା ସତ ହେବ ତ? ରିଙ୍ଗରୋଡ୍ ନେଇ ସରକାରଙ୍କ ଆଭିମୁଖ୍ୟ କ'ଣ? 2018ରେ ବାଲେଶ୍ୱରରେ ବିଜେଡି ଏମିତି 18ରୁ ଅଧିକ ପ୍ରକଳ୍ପର ଘୋଷଣା କରିବା ସହ ପ୍ରତିଶ୍ରୁତିର ପାହାଡ଼ରେ ପୋତି ପକାଇଥିଲା, ଯାହାକୁ ନେଇ ଆଜି ପ୍ରଶ୍ନ କରିଛନ୍ତି ବାଲେଶ୍ୱରବାସୀ। ଲୋକଙ୍କୁ ସରକାର ଦେଖାଇଥିବା ସୁନେଲି ସ୍ୱପ୍ନର ସ୍ଥିତି କ'ଣ? ଦେଖନ୍ତୁ ଏହାର ଉତ୍ତରରେ କ'ଣ କହୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି ଆଉ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି, ତାହା ଯେଉଁ ଅନୁସାରେ ତ୍ୱରାନ୍ୱିତ ହେବା କଥା ଦୀର୍ଘ ଦେଢ଼ ବର୍ଷ ଧରିକି ଆଉ ତାହା ତ୍ୱରାନ୍ୱିତ ହୋଇପାରିନାହିଁ ଖୋଦ ମନ୍ତ୍ରୀ ମାନୁଛନ୍ତି ପ୍ରକଳ୍ପଗୁଡ଼ିକର କାମ ଆଗେଇ ନାହିଁ। 2014 ମସିହା ନିର୍ବାଚନରେ ନିର୍ବାଚିତ ହେବା ପରେ ତତ୍କାଳୀନ ସାଂସଦ ବାଲେଶ୍ୱରବାସୀଙ୍କୁ ଦେଖାଇଥିଲେ ଅନେକ ସ୍ୱପ୍ନ। ବାଲେଶ୍ୱରରେ ରିଙ୍ଗ ରୋଡ୍ର ନିର୍ମାଣ, ସୁବର୍ଣ୍ଣରେଖା ବନ୍ଦର, ବାଙ୍କିତିରା ଜଳସେଚନ ପ୍ରକଳ୍ପ, ବାଲେଶ୍ୱର ସହର ମଧ୍ୟରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଭଳି ଅନେକ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେସବୁ କେତେ ପୂରଣ ହୋଇଛି ଆସନ୍ତୁ ଦେଖିବା। ଜିଲ୍ଲାବାସୀଙ୍କୁ ସୁବର୍ଣ୍ଣରେଖା ବନ୍ଦରର ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। ବାଲିଆପାଳା ବ୍ଲକର ଚୌମୁଠଠାରେ ପ୍ରତିଷ୍ଠା ପାଇଁ 2019 ମସିହା ଫେବୃଆରୀ ମାସ 13 ତାରିଖରେ ଖୋଦ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। 5,000 କୋଟି ଟଙ୍କା ବ୍ୟୟ ଅଟକଳରେ 25 ମିଲିୟନ୍ ଟନ୍ କ୍ଷମତା ବିଶିଷ୍ଟ ବନ୍ଦର ହେଲେ ବାଲେଶ୍ୱର ଜିଲ୍ଲାର 12,000 ଯୁବକ ଯୁବତୀ ନିଯୁକ୍ତି ପାଇବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଜମି ଅଧିଗ୍ରହଣ ହୋଇପାରିନଥିବାରୁ ବନ୍ଦର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ବାଲେଶ୍ୱରକୁ ବନ୍ୟା ଦାଉରୁ ରକ୍ଷା କରିବା ସହ ସହରରେ ବଢ଼ୁଥିବା ଯାନବାହନ ଚଳାଚଳକୁ ଦୃଷ୍ଟିରେ ରଖି ମୋଟ 27 କିଲୋମିଟର ଦୀର୍ଘ ଏକ ରିଙ୍ଗ ରୋଡ୍ ନିର୍ମାଣ ପାଇଁ ତତ୍କାଳୀନ ସାଂସଦ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ, ହେଲେ ଏବେ ସୁଦ୍ଧା ରାସ୍ତା କାମ ଆରମ୍ଭ ହୋଇପାରିଲା ନାହିଁ। ଅନୁରୂପ ଭାବରେ ବାଲେଶ୍ୱର ସହରରେ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ସହର ମଧ୍ୟ ଦେଇ ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପ୍ରତିଶ୍ରୁତି କେବଳ ଘୋଷଣାରେ ହିଁ ରହିଛି, ପୁରୁଣା ଫ୍ଲାଏଓଭର ମଧ୍ୟ ମରାମତି ହେଉନାହିଁ। କୃଷି ଓ କୃଷକଙ୍କର ଉନ୍ନତି ଗାଥା ବଖାଣୁଥିବା ବିଜେଡି ସରକାର ବାଲେଶ୍ୱରରେ ବାଙ୍କତିରା ପ୍ରକଳ୍ପ କରିବାକୁ ଚାଷୀଙ୍କୁ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ ପ୍ରକଳ୍ପ ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି। ପ୍ରକଳ୍ପ ହେଲେ ବାଲେଶ୍ୱର ଜିଲ୍ଲାର ସଦର, ରେମୁଣା ଓ ବସ୍ତା ବ୍ଲକର 12 ପଞ୍ଚାୟତ ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ଅନେକ ଚାଷୀ ଉପକୃତ ହୋଇପାରିଥାନ୍ତେ। ସରକାରଙ୍କ ସବୁ ପ୍ରତିଶ୍ରୁତି ଫେଲ୍ ମାରିବା ପରେ କ'ଣ କହୁଛନ୍ତି ବାଲେଶ୍ୱରବାସୀ ଶୁଣନ୍ତୁ। ଯେ ନିର୍ବାଚନ ବେଳ ଆସିଲେ ରାଜ୍ୟ ସରକାରଙ୍କର ବିକାଶର କଥା ମନେ ପଡ଼ିଯାଏ, ଆଉ ଫଳକରେ ସୀମିତ ରହିଗଲା ଆମର ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କାର୍ଯ୍ୟ। 2007 ମସିହାରେ ଲାଗିଥିବା ଫଳକ ଆଜି 13 ବର୍ଷ ବିତିଗଲାଣି, କୌଣସି କାମ ଆଗଉ ନାହିଁ, ବିକାଶର କଥା କିଛି ନାହିଁ। ଫ୍ଲାଏଓଭର ବ୍ରିଜ୍ କି ସେତେବେଳର ଯିଏ ମୁଖ୍ୟମନ୍ତ୍ରୀ 84 ମସିହାରେ ଏବଂ ଉପମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ, ଆପଣ ଯେହେତୁ ଉଡ଼ନ୍ତା ପୋଲ, ଇଏ ହେଉଛି ତାକୁ କୁହାଯାଏ ଲାଇଫ୍ ଲାଇନ୍ ଅଫ୍ ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାର ଜୀବନ ରେଖା, ଯେ 84 ମସିହାରୁ ତା ଦେହରେ ଚୂନ ଟିକେ ମରାହିନି, ତାକୁ ରିପେୟାରିଂ କରିବା ମେଣ୍ଟେନାନ୍ସ କରିବା ବହୁ ଦୂରରେ କଥା। ଏ ଲୋକ ବିରୋଧୀ ସରକାର, ଆଉ ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିବା ଦରକାର। ଏମାନେ ହେଉଛନ୍ତି ବାତଳବାଜ, ଆଉ କଥାରେ ଖାଲି ମୁହଁରେ ଏକବାରି ଇଏ, କାମରେ କିଛି ନୁହନ୍ତି। ଭୋଟ ପୂର୍ବରୁ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଥିବା ବିଜେଡି ସରକାର ଭୂଆଁ ବୁଲାଇଥିବା କହିଛନ୍ତି ବାଲେଶ୍ୱରବାସୀ। ଏଥର ତାର ପରିଣାମ ଭୋଗିବାକୁ ଚେତାବନୀ ଦେଇଛନ୍ତି ଲୋକେ। ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।